ନମ୍ବର ଉପବାଚସ୍ପତି ମହୋଦୟ, ଓଡ଼ିଶା ସରକାରର କୃଷି ମନ୍ତ୍ରୀ ଏ ଗୃହରେ ଆଜି ଯେଉଁ ଖର୍ଚ୍ଚ ଦାବି ପ୍ରସ୍ତାବ ଗୃହୀତ କରିଛନ୍ତି, ତାକୁ ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। କୃଷି ଓ କୃଷକର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ମୋହନ ମାଝୀ ସରକାର 2024-25 ଆର୍ଥିକ ବର୍ଷରେ 13,178 କୋଟି 84 ଲକ୍ଷ 37 ହଜାର ଟଙ୍କାର ପ୍ରାବଧାନ ରଖିଛନ୍ତି, ଯଦ୍ୱାରା କି ମୁଁ ଅନୁଭବ କରୁଛି ନିଶ୍ଚିତ ରୂପେ କୃଷି ଓ କୃଷକର ସ୍ଥିତିକୁ ଆମେ ମଜବୁତ କରିପାରିବା। ଏ ଗୃହରେ ମୁଁ ଯେତିକି ଅନୁମାନ କଲି, ମୋର ବିରୋଧୀ ଦଳର ବରିଷ୍ଠ ବିଧାୟକମାନେ ନିଜ ନିଜ ବକ୍ତବ୍ୟ ରଖୁଥିଲେ, ଅନୁମାନ କରୁଛି ସମସ୍ତେ କୋଉଠି ନା କୋଉଠି ଚାଷ କାମରେ ଆମେ ଚାଷ କାମ ଉପରେ ଜାଣିଛନ୍ତି, କାହିଁକିନା ସେ ବାପାଙ୍କ ଅମଳରେ ହେଉ କିମ୍ବା ଜେଜେବାଙ୍କ ଅମଳରେ ହେଉ। ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଚଷାଟା ସବୁବେଳେ ସଂଘର୍ଷ କରେ, କାହିଁକିନା ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସେ, ବନ୍ୟା, ବାତ୍ୟା, ମରୁଡ଼ି। ଜୀବନ ସାରା ସଂଘର୍ଷ କରି କରି ଚଷା ତାର ଯେକୌଣସି ଫସଲକୁ ଅମଳ କରେ। ତେଣୁ କଥାରେ ଅଛି, ଚାଷ ବୁଡ଼ିଲେ ବରସେ, ଭାଷା ବୁଡ଼ିଲେ ହରସେ। ସରକାରଙ୍କର ଦାୟିତ୍ୱ ସହିତ ଆମେ ସମସ୍ତଙ୍କର ଦାୟିତ୍ୱ ଅଛି। ଯେଉଁ ଚଷାଟା ନିଜ ଜମିରେ ଚାଷ କାମ କରୁଛି, କେତେ କଷ୍ଟରେ କରୁଛି ଏବଂ ତାକୁ ଠିକ୍ ପ୍ରାପ୍ୟ ମିଳୁଛି ନା ନାହିଁ, ଆମେ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ତ ପିଲାବେଳେ ରଚନା ଲେଖୁଥିଲେ। ଯାହା ହଉ, ଆଜି ମୋତେ ବି ସୁଯୋଗ ମିଳିଲା, ଏଇ ଯେଉଁ ବଜେଟ୍ ମାଧ୍ୟମରେ ସମସ୍ତେ ଆମେ ଗୋଟେ ଗୋଟେ ଯେଉଁ କୃଷକର ଆପ୍ତକାହାଣୀ କହୁଛନ୍ତି, କିନ୍ତୁ ସେ କୃଷକର ଆପ୍ତକାହାଣୀ କହିବା ସହିତ ଆମେ ସମସ୍ତଙ୍କୁ ଅନୁଭବ କରିବାକୁ ହେବ ଯେ ବାସ୍ତବରେ ଚଷାକୁ କେଉଁ ପ୍ରକାର ସାହାଯ୍ୟ ଦରକାର ଅଛି, ସେ ହିସାବରେ ଆମକୁ କାମ କରିବାକୁ ପଡ଼ିବ। ଆମେ ସମସ୍ତେ ଜାଣିଛନ୍ତି, ରାଜ୍ୟରେ ପାଖାପାଖି 155.71 ଲକ୍ଷ ହେକ୍ଟର ଭୌଗୋଳିକ କ୍ଷେତ୍ରଫଳ ମଧ୍ୟରୁ 61.80 ଲକ୍ଷ ହେକ୍ଟର ଚାଷ ଜମି ଅଛି। ତେଣୁ ଆମେ ଭୌଗୋଳିକ ଦୃଷ୍ଟିକୋଣରୁ ଚାଷକୁ ମୁଖ୍ୟ ଚାଷ ରୂପେ ଗ୍ରହଣ କରିଛନ୍ତି। ଓଡ଼ିଶାରେ ସାଧାରଣତଃ ଜୁନ୍ ଜୁଲାଇରେ ଧାନ ଚାଷ ଆସେ, ଯେତେବେଳେ ଚଷାଟା ତାର ଚାଷ କାମ ଆରମ୍ଭ କରେ। ଆଜ୍ଞା, ପ୍ରଥମରୁ ହିଁ ସଂଘର୍ଷ କରେ। ବିଗତ 24 ବର୍ଷରେ ବରିଷ୍ଠ ବିଧାୟକମାନେ ତ ନିଶ୍ଚିତ ଭାବେ ଅନୁଭବ କରିଥିବେ, ଚଷାଟା ଯେତେବେଳେ ଚାଷ କାମ ଆରମ୍ଭ କରେ, ଆଜ୍ଞା, ବିହନ ସବୁବେଳେ ବିହନ ନିଏ ବ୍ଲକରୁ, ଏଗ୍ରିକଲଚର ଅଫିସରୁ, କିନ୍ତୁ ସେ ବିହନ ଉଠିବ କି ନାହିଁ ସେ ଜାଣିନଥିବ। ବାରମ୍ବାର ତାହାର ମଧ୍ୟ ସେ ମାନେ ଅସୁବିଧାର ଫେସ୍ କରିଛି। ଧାନ ଚାଷ କରିବା ପରେ ଦେଖିଥିବେ ଆପଣ, ସବୁବେଳେ ଗୋଟେ ଚଷା ହଇରାଣ ହରକତ ହୁଏ। କ'ଣ ହଇରାଣ ହରକତ ହୁଏ ଆଜ୍ଞା? ଧାନ ଚାଷ କରିବା ସମୟରେ ତା ପାଖରେ ପଇସା ନଥାଏ, କେବେ ମଧ୍ୟ ପଇସା ନଥାଏ। ଘରର ମାଆଟାକୁ ସେ ସବୁବେଳେ କହେ, କେଉଁଠି ବି ଦୁଇ ପଇସା ଋଣରେ ଆଣିଲେ ଆମେ ଧାନ ଚାଷଟା କରିବା। କେତେ କଷ୍ଟ ଆମେ ଦେଖିଛନ୍ତି ଆମ ବାପା ଜେଜେବାପାଙ୍କୁ, କେତେ କଷ୍ଟରେ ସେ ଧାନ ଚାଷଟାକୁ କରିଥାନ୍ତି। ଧାନ ଚାଷ ଆରମ୍ଭ ହେବା ସମୟରେ ଆମକୁ ପିଡ଼ିଆ ବି ଆବଶ୍ୟକ ପଡ଼ିଥାଏ। ପୂର୍ବ ଦିନରେ ଆମେ ସମସ୍ତେ ଅନୁଭବ କରିଛନ୍ତି, ପିଡ଼ିଆ ବି ଠିକ୍ ସମୟରେ ମିଳିପାରୁନଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏ ଯେଉଁ ସାରର ଆବଶ୍ୟକତା ରହୁଥିଲା, ଯେଉଁ ଅଭାବ ରହୁଥିଲା, ସେ ସର୍ବପ୍ରଥମେ ଚିନ୍ତା କଲେ, ମୋ ଚଷା ପୁଅଟାକୁ ଯଦି ମୁଁ କମ୍ ଦାମରେ ଏବଂ ଠିକ୍ ସମୟରେ ସାରଟା ଯୋଗାଇ ଦେବି, ତାହେଲେ ନିଶ୍ଚିତ ରୂପେ ସେ ତାର ଧାନ ଚାଷଟାକୁ ଠିକ୍ ଭାବେ କରିପାରିବ। ତା ପାଇଁ ଆଜ୍ଞା ନିମ୍ କୋଟିଂ ୟୁରିଆ ପ୍ରଦାନ କଲେ। ଆଜି ଆପଣ ଦେଖିଥିବେ, ପ୍ରାୟ ଜାଗାରେ ନିମ୍ କୋଟିଂ ୟୁରିଆ ମିଳୁଛି, ଯଦ୍ୱାରା କି ଚାଷୀ ଆଜି ସାର ପାଇଁ ଆଶ୍ୱସ୍ତ ଅଛି। ଧାନ ଆଦାୟ ହେଉଛି। ଆମେ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନର ଅନୁଭୂତି ଅଛି। ଚଷାଟା ଆଜ୍ଞା ଯେତେବେଳେ ଧାନ କାମଟା ଆରମ୍ଭ କରୁଛି, ଠିକ୍ ତାକୁ ବିଚାର କରିକିରି ଏ ଦେଶର ପ୍ରଧାନମନ୍ତ୍ରୀ ଗୋଟିଏ ଆର୍ଥିକ ରାଶି ସାହାଯ୍ୟ। ଆବଶ୍ୟକତା ଅଛି ମନେକରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆରମ୍ଭ କରିଥିଲେ। ଆମେ ଦେଖିଥିବେ ଆଜ୍ଞା, ଯେତେବେଳେ ଜୁନ୍ ଜୁଲାଇରେ ଧାନ ଚାଷ ହେଉଛି, ସେତେବେଳେ ଆଜ୍ଞା କାହା ପାଖରେ ପଇସା ନଥିବ। ଯାହା ଚଷା ଆଦାୟ କରିଥିବ, ବିକ୍ରି କରି ଖର୍ଚ୍ଚ ହେଇଯାଇଥିବ, ଝିଅ ବାହାଘର ହେଉ ବା ନିଜର ଘର ଖର୍ଚ୍ଚ ହେଉ। କିନ୍ତୁ ଗୋଟେ ଗରିବ ଲୋକର କଥାକୁ, କଷ୍ଟଟାକୁ ବୁଝିପାରିବ, ତାକୁ ମଧ୍ୟ ଦୃଷ୍ଟି ରଖି ଦେଶର ପ୍ରଧାନମନ୍ତ୍ରୀ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ମାଧ୍ୟମରେ 4 ମାସକୁ 3 2 2000 ଦେଇ ପ୍ରତି ବର୍ଷକୁ ଯେଉଁ 6000 ରାଶିଟା ଦେଉଛନ୍ତି, ସେଥିରେ ମଧ୍ୟ ଆଜ୍ଞା ଚଷାର କିଛି ନା କିଛି କାମରେ ଶୀଘ୍ର ଶେଷ କରନ୍ତୁ। ତା ସହିତ ଆଜ୍ଞା, ଯେତେବେଳେ ଚଷାଟା ଧାନ କାଟେ, ଧାନ ଆଦାୟ କରେ, ଆପଣମାନେ ଦେଖିଥିବେ ଏ ଦୀର୍ଘ ଦିନର 24 ବର୍ଷର ଶାସନ କାଳରେ ଆଜ୍ଞା ବ୍ଲକ ଚାରିପାଖେ ଘେରା ମାରି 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 ଆମର ଅଧା ଜୀବନ ପଳେଇ ଯାଇଛି। କାହିଁକି ନା ନାଇଁ, 24ଟା ତ ଆସୁଛି, ଶୁଣନ୍ତୁ। ମୁଁ 24ଟା କଥା କହୁନି। ଯେଉଁ ସମସ୍ୟାଟାକୁ ଆମେ ଦେଖିଛୁ, ଦେଖନ୍ତୁ, ଧାନଟା ଯେତେବେଳେ ଚଷା ଆଦାୟ କରେ, ତାକୁ ଠିକ୍ ମୂଲ୍ୟରେ ଯଦି ବିକ୍ରି କରିବ, ତାହେଲେ ଆଜ୍ଞା ସେ ଯେଉଁ ବାକି କରିକିରି ଧାନ ଚାଷ କରିଥିବ, ସୁଝିପାରିବ। ଆପଣ ଦେଖିଥିବେ, ସୋସାଇଟି ମାଧ୍ୟମରେ ଏବଂ ଏ ମହିଳା ଗ୍ରୁପ ମାଧ୍ୟମରେ ଆପଣମାନେ ଧାନ ସଂଗ୍ରହ କରୁଥିଲେ। ବିଶ୍ୱାସ କରନ୍ତୁ ଆଜ୍ଞା, ଚଷାଟା ଝାଳ ନାଳ ବୁହାଇ ଖରାରେ ପରିଶ୍ରମ କରିଥିବ। ଦୁର୍ଭାଗ୍ୟର ବିଷୟ, ଏଠି ଆମେ ସମସ୍ତେ ଅଛନ୍ତି, ଛାତିରେ ହାତ ରଖି କହିପାରିବା, ସତ କଥା ମାନିବା ତ ଆଜ୍ଞା, ସେଇ ଧାନ ବସ୍ତାଟା ଭିତରେ ମଧ୍ୟ ଆଜ୍ଞା ରାଜନେତାଙ୍କର, ସୋସାଇଟି ସେକ୍ରେଟାରୀଙ୍କର, ସରପଞ୍ଚଙ୍କର ଆଜ୍ଞା ଭାଗ ରହୁଥିଲା। ଏଇ ଜିନିଷଟାକୁ ଆଜ୍ଞା ଚଷା ବୁଝିପାରୁନଥିଲା, କାରଣ ସେ ସରଳ ଥିଲା। ଆପଣ କୁହନ୍ତୁ, 2100 ଟଙ୍କା ପର କୁଇଣ୍ଟାଲ ଆଜ୍ଞା ଧାନ ବସ୍ତା ଥିଲା, ଧାନଟା ଥିଲା। ଆପଣ ଦେଖିବେ, ସିଧାସଳଖ ଆଜ୍ଞା କହିବେ, ଆଜ୍ଞା ଇଏ ସୋସାଇଟି ସେକ୍ରେଟାରୀ ମାନେ ବା ଆମର ଯେଉଁ ଦଲାଲ ମାନେ ମହିଳା ଗ୍ରୁପକୁ ପରିଚାଳନା କରୁଥିଲେ, ଆଜ୍ଞା ମିଲ୍ ବାଲା ଆଜ୍ଞା ରାଜି ପଡ଼ୁନି, 7 କିଲୋ ଧାନ, 8 କିଲୋ ଧାନ କାଟିବାକୁ ପଡ଼ିବ। ମାନ୍ୟବର ବିଧାୟକ ଶ୍ରୀ ଠିକ ନା ସିଦ୍ଧାନ୍ତ ଭୁଲ କୁହନ୍ତୁ? ମହାପାତ୍ର। ଆଜ୍ଞା, ଆଉ ଗୋଟିଏ ମିନିଟ୍, ଖାଲି ଗୋଟିଏ ମିନିଟ୍ ଦିଅନ୍ତୁ, ଗୋଟିଏ ମିନିଟ୍, ସିର୍ଫ ଗୋଟିଏ ମିନିଟ୍। ଆଜ୍ଞା, କଟନୀ ଛଟନି କଥା ଛାଡ଼ନ୍ତୁ, କଟନୀ କଟି କଥା ଛାଡ଼ନ୍ତୁ, ସେଟା ତ ଅଲଗା କଥା। ଆଉ ଗୋଟିଏ କଥା ମୁଁ କହୁଛି ଆଜ୍ଞା, ଆପଣ ସ୍ପଷ୍ଟ କଥା ଆପଣ ଦେଖିପାରିବେ, ଗତ ବର୍ଷର ବା ବିଗତ ବର୍ଷର ଗୋଟିଏ ଚଷାର ଯଦି ଆଜ୍ଞା ଧାନ ଅଛି, ତାହେଲେ ତାକୁ ସେ ଧାନ ମଣ୍ଡିରେ ବିକ୍ରି କରିବାର ପ୍ରାବଧାନ ରହିବା କଥା। ଆପଣ ଯେତେବେଳେ ଆପଣଙ୍କର ପଞ୍ଚାୟତ ସେକ୍ରେଟାରୀ, ସୋସାଇଟି ସେକ୍ରେଟାରୀଟା ଯେତେବେଳେ ଆଜ୍ଞା ଧାନଟା ପଞ୍ଜୀକୃତ କରୁଛି, ଆଜ୍ଞା ଯାହାର ଧାନ ନାହିଁ ତା ନାଁରେ ପଞ୍ଜୀକୃତ ହେଉଛି, ଯାହାର ଧାନ ଥାଉଛି ତାର ପଞ୍ଜୀକୃତ ହେଇପାରୁନାହିଁ। ଏଠି ତ କିଛି ଗୋଟେ ରହସ୍ୟ ଅଛି ଆଜ୍ଞା। ଯାହାର ବିଲ ନାହିଁ, ଜମି ନାହିଁ, ଧାନ ନାହିଁ, ସେ କୋଉଠୁ ଧାନ ଆଣିବ? କିନ୍ତୁ ଏଟା ଗୋଟିଏ ଆଜ୍ଞା ଚକ୍ରାନ୍ତ। ଏ ଚକ୍ରାନ୍ତ କ'ଣ ହେଲା? କେବଳ ଚଷାକୁ ଠକିବା, ଚଷାର ଝାଳ ବୁହା ଧାନରୁ କିଛି ଆଜ୍ଞା କମିଶନ ଖାଇବା। ତେଣୁ ଏ ସବୁ ସମସ୍ୟାକୁ ଆପଣମାନେ ତିଆରି କରିଛନ୍ତି, ଆପଣମାନେ ଅନୁଭବ କରିଥିବେ। ତେଣୁ ଆଜି ଏ ସରକାର ନିଶ୍ଚିତ ଭାବେ ଅନୁଭବ କରିଛନ୍ତି। ଆଉ ସଦ୍ୟ ଉଦାହରଣ, ଆମର କୃଷିମନ୍ତ୍ରୀ ଯେଉଁ ଅର୍ଗାନିକ କ୍ଷେତ୍ର ମାଧ୍ୟମରେ ଆଜି ଦୁବାଇକି ଏକ୍ସପୋର୍ଟ କରିଛନ୍ତି। ତେଣୁ ମୁଁ ଏ ବଜେଟକୁ ସମ୍ପୂର୍ଣ୍ଣ ସମର୍ଥନ ମାନ୍ୟବର ସହିତ ବିଧାୟକ ଶ୍ରୀ ଧନ୍ୟବାଦ ସିଦ୍ଧାନ୍ତ ମହାପାତ୍ର। ମାନ୍ୟବର।